ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡିଓରେ ତମେ ବର୍ଗ ସଂଖ୍ୟା ତଥା ତାହା ସମ୍ବନ୍ଧୀୟ କିଛି ଉତ୍ସାହଜନକ ଶୈଳୀ ବିଷୟରେ ପଢ଼ିଥିଲ। ଏହି ଭିଡିଓରେ ଆମେ ବର୍ଗ ଏବଂ ଏହାର ଶୈଳୀ ବିଷୟରେ ଅଧିକ ଜାଣିବା। ଏହି ସଂଖ୍ୟାଗୁଡ଼ିକୁ ଧ୍ୟାନ ଦେଇ ଦେଖ, ତୁମେ ଏହା ମଧ୍ୟରେ କୌଣସି ପ୍ୟାଟର୍ନ ବା ଶୈଳୀ ଲକ୍ଷ୍ୟ କରୁଛ କି? ଏକଦମ୍ ଠିକ୍, ଏହା ତିନିରୁ ଆଗକୁ ବଢ଼ୁଥିବା କ୍ରମିକ ସଂଖ୍ୟାଗୁଡ଼ିକର ବର୍ଗର ଏକ ଶୈଳୀ। ଚାଲ ଏହି ସଂଖ୍ୟାଗୁଡ଼ିକୁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ରୂପରେ ଲେଖି ଦେଖିବା। ଆମେ ସଂଖ୍ୟାର ତିନି ବର୍ଗକୁ ସଂଖ୍ୟା ପାଞ୍ଚ ଏବଂ ଚାରିର ଯୋଗଫଳ ରୂପରେ, ସଂଖ୍ୟା ପାଞ୍ଚର ବର୍ଗକୁ ସଂଖ୍ୟା ବାର ତଥା ତେରର ଯୋଗଫଳ ରୂପରେ ଏବଂ ସଂଖ୍ୟା ସାତର ବର୍ଗକୁ ସଂଖ୍ୟା ଚବିଶ ଓ ପଚିଶର ଯୋଗଫଳ ରୂପରେ ଲେଖିପାରିବା। ଆମେ କ'ଣ ସଂଖ୍ୟା ଚାରି ଏବଂ ଛଅର ବର୍ଗକୁ ମଧ୍ୟ ଦୁଇଟି କ୍ରମିକ ସଂଖ୍ୟାର ଯୋଗ ରୂପରେ ଲେଖିପାରିବା? ତୁମେ ଏହି କାର୍ଯ୍ୟକଳାପରେ କୌଣସି ସ୍ୱତନ୍ତ୍ର ବିଷୟ ଦେଖିଲ କି? ଏକଦମ୍ ଠିକ୍, ଏଠାରେ ଆମେ ଦେଖିଲେ ଯେ ସଂଖ୍ୟା ଚାରି ଏବଂ ଛଅର ବର୍ଗକୁ ଏହିପରି ଭାବରେ ଲେଖିପାରିବା ନାହିଁ, ଅର୍ଥାତ୍ କୌଣସି ଅଯୁଗ୍ମ ସଂଖ୍ୟାର ବର୍ଗକୁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ରୂପରେ ଲେଖିପାରିବା। କିନ୍ତୁ କୌଣସି ଯୁଗ୍ମ ସଂଖ୍ୟାର ବର୍ଗକୁ ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ ରୂପରେ ଲେଖିପାରିବା ନାହିଁ। ଯଦି ତୁମେ ଧ୍ୟାନ ଦେଇ ଦେଖିବ, ତେବେ ଦେଖିପାରିବ ଯେ ପ୍ରଥମ କ୍ରମିକ ସଂଖ୍ୟା ବର୍ଗ ସଂଖ୍ୟାରୁ ଏକ ବିୟୋଗ କରି ଦୁଇରେ ଭାଗ କଲେ ପ୍ରାପ୍ତ ହେଉଛି। ଦ୍ୱିତୀୟ ସଂଖ୍ୟା ବର୍ଗ ସଂଖ୍ୟାରେ ଏକ ଯୋଗ କରି ପୁଣି ସେହି ଯୋଗଫଳକୁ ଦୁଇରେ ଭାଗ କଲେ ପ୍ରାପ୍ତ ହେଉଛି। ଚାଲ ବର୍ଗ ସଂଖ୍ୟା ଏବଂ ସେଗୁଡ଼ିକର ଶୈଳୀ ବିଷୟରେ ଆଉ କିଛି କଥା ଜାଣିବା। ଆସ ଏହି ସଂଖ୍ୟାଗୁଡ଼ିକର ଗୁଣନଫଳକୁ ଦେଖିବା। ତୁମେ ଏହି ସଂଖ୍ୟାଗୁଡ଼ିକର ଗୁଣନଫଳ ତୁମେ ଏହି ଦୁଇଟି ସଂଖ୍ୟାକୁ ଗୁଣିବା ବ୍ୟତୀତ ନିର୍ଣ୍ଣୟ କରିପାରିବ କି? ଆମେ ଦୁଇଟି କ୍ରମିକ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟାଗୁଡ଼ିକର ଗୁଣନଫଳକୁ ଏହିପରି ଲେଖିପାରିବା। ଏଥିପାଇଁ ଆମେ ବାର ଗୁଣନ ଚଉଦ ଏବଂ ତେର ଗୁଣନ ପନ୍ଦରକୁ ଏହିପରି ଭାବରେ ଲେଖି ସମାଧାନ କରିପାରିବା। ଅତଏବ ଆମେ ଦୁଇଟି କ୍ରମିକ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଗୁଣଫଳ ମଧ୍ୟରେ ରହିଥିବା ସଂଖ୍ୟାର ବର୍ଗରୁ ଏକ ବିୟୋଗ କରି ନିର୍ଣ୍ଣୟ କରିପାରିବା। ଚାଲ ଏବେ ଏହି ସଂଖ୍ୟାଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ବିଧି ଦେଖିବା। ସଂଖ୍ୟା ଯେପରି ବଢ଼ି ବଢ଼ି ଯାଏ, ଗୁଣନଫଳ ବିଧି ଦ୍ୱାରା ସେଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ଅଧିକ କଠିନ ହୋଇପଡ଼େ ଏବଂ ତାହା ସହିତ ଅଧିକ ସମୟ ମଧ୍ୟ ଲାଗିଥାଏ। ଯେପରିକି ଏକାବନର ବର୍ଗ ନିର୍ଣ୍ଣୟ କରିବା ପାଇଁ ଏକାବନକୁ ଏକାବନରେ ଗୁଣିବାକୁ ହେବ। ଚାଲ ଆମେ ବର୍ଗ ନିର୍ଣ୍ଣୟ କରିବାର ଏକ ନୂଆ ଉପାୟ ଦେଖିବା। ଏବେ ସଂଖ୍ୟା ଏକାବନର ବର୍ଗକୁ ପଚାଶ ଯୁକ୍ତ ଏକର ବର୍ଗ ରୂପେ ଲେଖି ଏହିପରି ଭାବରେ ସମାଧାନ କରିପାରିବା। ଏହି ବିଧି ସାହାଯ୍ୟରେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକର ବର୍ଗ ସହଜରେ ନିର୍ଣ୍ଣୟ କରିପାରିବା। ତୁମେ ଜାଣିଛ କି ସମସ୍ତ ସଂଖ୍ୟା ଯାହାର ଶେଷରେ ପାଞ୍ଚ ରହିଥାଏ ସେଗୁଡ଼ିକର ବର୍ଗ ଆମେ ଏକ ସରଳ ବିଧି ବ୍ୟବହାର କରି ନିର୍ଣ୍ଣୟ କରିପାରିବା। ଯେପରିକି ସଂଖ୍ୟା ପଞ୍ଚଷଠି ଏବଂ ପଞ୍ଚାଅଶୀର ବର୍ଗ ଦେଖିନିଅ। ଏଠାରେ ଆମେ ଦଶକ ଅଙ୍କରେ ଏକ ଯୋଗ କରି ପ୍ରାପ୍ତ ଯୋଗଫଳକୁ ଦଶକ ଅଙ୍କରେ ଗୁଣିଦେଲେ ତାହାପରେ ପ୍ରାପ୍ତ ସଂଖ୍ୟାକୁ ଶହେରେ ଗୁଣି ସେଥିରେ ପଚିଶ ଯୋଗ କଲେ। ଦେଖିଲ ମଜେଦାର ନା? ଆସ ଏବେ ଆମେ ପିଥାଗୋରସ୍ଙ୍କର ଟ୍ରିକ୍ ବିଷୟରେ ଜାଣିବା। ପୂର୍ବ ଶ୍ରେଣୀରେ ଆମେ ପିଥାଗୋରସ୍ ଉପପାଦ୍ୟ ପଢ଼ିଥିଲେ, ଯାହା ଅନୁସାରେ କୌଣସି ସମକୋଣୀ ତ୍ରିଭୁଜର କର୍ଣ୍ଣ ଉପରେ ଅଙ୍କିତ ବର୍ଗର କ୍ଷେତ୍ରଫଳ ଆଧାରଗୁଡ଼ିକ ଉପରେ ତିଆରି ହୋଇଥିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳଗୁଡ଼ିକର ଯୋଗଫଳ ସହିତ ସମାନ ହୋଇଥାଏ। ତୁମେ ଜାଣିଛ କି ଏପରି ତିନୋଟି ସଂଖ୍ୟାର ଗୋଷ୍ଠୀ ଯାହା କୌଣସି ସମକୋଣୀ ତ୍ରିଭୁଜର ବାହୁଗୁଡ଼ିକୁ ଦର୍ଶାଇଥାଏ, ଏହାକୁ ଆମେ ପିଥାଗୋରସ୍ର ଟ୍ରିକ୍ ସଂଖ୍ୟା କହିଥାଉ। ଅର୍ଥାତ୍ ପିଥାଗୋରସ୍ର ଟ୍ରିକ୍ରେ ଦୁଇଟି ସଂଖ୍ୟାର ଯୋଗଫଳ ତୃତୀୟ ସଂଖ୍ୟାର ବର୍ଗ ସହିତ ସମାନ ହୋଇଥାଏ, ଯେପରିକି ସଂଖ୍ୟା ତିନି ଏବଂ ସଂଖ୍ୟା ପାଞ୍ଚ ପିଥାଗୋରସ୍ଙ୍କ ଟ୍ରିକ୍ ହୋଇଥାଏ। ଏଠାରେ ଆମେ ଦେଖୁଛେ ଯେ କୌଣସି ସ୍ୱାଭାବିକ ସଂଖ୍ୟା ପାଇଁ ଏନ୍ ପାଇଁ ଦୁଇ ଏନ୍ ଏନ୍ ଘାତ ଦୁଇ ବିଯୁକ୍ତ ଏକ ଏନ୍ ଘାତ ଦୁଇ ଯୁକ୍ତ ଏକ ପିଥାଗୋରସ୍ଙ୍କ ଟ୍ରିକ୍ ହୋଇଥାଏ, ଯେପରିକି ସଂଖ୍ୟା ତିନି ପାଇଁ ସଂଖ୍ୟାଗୁଡ଼ିକ ଛଅ ଆଠ ତଥା ଦଶ ପିଥାଗୋରସ୍ଙ୍କ ଟ୍ରିକ୍ ହେବ। ତେବେ ଆଜି ଆମେ ଏହି ଭିଡିଓରେ ବର୍ଗ ସଂଖ୍ୟାଗୁଡ଼ିକର ଶୈଳୀ, ସଂଖ୍ୟାଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବାର ବିଧି ଏବଂ ପିଥାଗୋରସ୍ଙ୍କ ଟ୍ରିକ୍ ବିଷୟରେ ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା। ଧନ୍ୟବାଦ।